ଏଭଳି ଏକ ସ୍ପର୍ଶକାତ୍ମକ ପ୍ରସଙ୍ଗରେ ରାଜ୍ୟକୁ ପ୍ରଭାବିତ କରୁଛି, ସିଏ ତାକୁ ନେଇଛନ୍ତି ପାଷ୍ଟ ଟେନ୍ସ, ଏଇଟା ପ୍ରେଜେଣ୍ଟ ଟେନ୍ସ, ଏବେ ବି କରୁଛି, ପ୍ରଭାବିତ କରୁଛି। ତେଣୁ ଯେଉଁ ନାକଚ କଲେ ତାର କୌଣସି ସଠିକ ଉତ୍ତର ଦେଇପାରିଲେନି। ଧାନ ଭଳି ଏକ ବିଶେଷ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଚାହୁଁଛୁ, ସେ କଥାକୁ ମଧ୍ୟ ଆଲାଉ କଲେ ନାହିଁ। ଏଲ୍ଓପି ଯେତେବେଳେ କହିବାକୁ ଚାହିଁଲେ ଏଲ୍ଓପିଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ, ଏବଂ ବିନା ଆଲୋଚନାରେ ଗୃହରେ ବିଲ୍ ସବୁ ପାରିତ କଲେ। ଏଭଳିଆ ଯେଉଁ ଅନ୍ଡେମୋକ୍ରାଟିକ୍ ଆଟିଚ୍ୟୁଡ୍ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର। ସେଥିପାଇଁ ଆପଣ ଚପଲ ପିନ୍ଧିବେ, ହେଡ଼ଫୋନ୍ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଗୋଟେ ଫୋପାଡ଼ି ଦେଲା, କିଏ ଚପଲ ଇଏ କିଏ ମୁଁ କହିପାରିବି। ଆପଣ ଟିକେ ରାଗିକି ମୋତେ ମୁଁ ପାଟି ମଣିଷକୁ ବାଧିବ ହାତ ଗୋଡ ଯାହା ପାଇଲା ତା ପକେଇ ଦେଇଛି, ସିଏ ସମ୍ବିଧାନ କଥା ମାନୁଛନ୍ତି, ସିଏ ବାଚସ୍ପତି ଇଏ ବାଚସ୍ପତି ବସିଛନ୍ତି। ପ୍ରଥମ କାର୍ଯ୍ୟ ହେଲା ଇଏ ଗୃହରେ ମୁଖ୍ୟମନ୍ତ୍ରୀ ପରେ ଦ୍ୱିତୀୟ ବ୍ୟକ୍ତି, ଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି ଏଲ୍ଓପି, ଆଜି ବିରୋଧୀ ଦଳ ନେତା, ସିଏ ଛିଡ଼ା ହେଇକି କହି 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 ଆଶାର ସାର ହେଉଛନ୍ତି, ତାଙ୍କୁ ହେଲା ଏଇଟା ସମ୍ବିଧାନ ସମ୍ବିଧାନ ପ୍ରତିବାଦ କରିବାର ନୂଆ ବିଧାୟକ ଫୋପାଡ଼ି ଦେଉଛନ୍ତି।